ନାଇଁ ବର୍ତ୍ତମାନ ଆମର ଯେଉଁ ଟେମ୍ପରେଚର୍ଟା ବଢ଼ୁଛି ଆପଣଙ୍କର ସମୁଦ୍ର ପଟରୁ ପବନ ଆସୁନି, ଯେଉଁଟାକୁ ସି ବ୍ରିଜ୍ କହୁଛି, ସି ବ୍ରିଜ୍ ବି ଏତେଟା ମାନେ ଷ୍ଟ୍ରଙ୍ଗ ନାହିଁ ବା ପ୍ରୋମିନେଣ୍ଟ ନାହିଁ, ମାନେ ଦିନବେଳା ବି ତ ଜଣାପଡ଼ୁନି ଏତେ, ରାତିରେ ବି ତା'ର ଏତେଟା ପ୍ରୋମିନେନ୍ସ ନାହିଁ, ଯାହାଫଳରେ ସି ବ୍ରିଜ୍ ମାଧ୍ୟମରେ ସ୍ଥଳଭାଗକୁ ଜଳବାଷ୍ପ ଆସିଥାଏ, ଆଉ ଯାହାଫଳରେ କି ଦିନରେ ଯଦି ଟେମ୍ପରେଚର୍ ରାଇଜ୍ କରୁଛି ସେ ଜଳବାଷ୍ପଟା ଆପଣଙ୍କର ବାଷ୍ପୀକରଣ ହେଲା ଏତେଟା ଟେମ୍ପରେଚର୍ ବଢ଼ିପାରେ ନା, ଟିକିଏ କମ୍ଫର୍ଟେବଲ୍ ଫିଲ୍ ହୁଏ। ଏକ ତ ସି ବ୍ରିଜ୍ ଆସୁନି, ଦ୍ୱିତୀୟତଃ ଆପଣଙ୍କ ଉତ୍ତର ପଶ୍ଚିମ ଦିଗରୁ ୱିନ୍ ଫ୍ଲୋଟା ରହୁଛି, ଉତ୍ତର ପଶ୍ଚିମ ଯେଉଁ ଜୁନ ୱିନ୍ ଫ୍ଲୋଟା ଟିକିଏ ଅଧିକ ରହୁଛି, ସେଦିନ ଟେମ୍ପରେଚର୍ଟା ଅଧିକ ବଢ଼ିଯାଉଛି, ଜୁନ କମ୍ ରହୁଛି ମିକ୍ସିଂ ଅଫ୍ ଏୟାର ରହୁଛି, ସେଦିନ ଟେମ୍ପରେଚର୍ଟା ଏତେ ବଢ଼ିପାରୁନି, ଆଉ ଯାହାଫଳରେ କି ଆପଣଙ୍କର ଆଉ ଦିନରେ ବି କ୍ଲିଅର୍ ସ୍କାଏ ରହୁଛି, କ୍ଲିଅର୍ ସ୍କାଏ ଆଉ ସମର୍ ସିଜିନ୍ ସୂର୍ଯ୍ୟଙ୍କର ପୋଜିସନ୍ ଅନୁସାରେ ଟେମ୍ପରେଚର୍ଟା ଅଧିକ ରହୁଛି। ଯାହା ମଡ଼େଲରୁ ଜଣାପଡ଼ୁଛି ଆପଣଙ୍କର ଏହି ପ୍ରକାର ପାଗ ପ୍ରାୟ 20 ତାରିଖ ପର୍ଯ୍ୟନ୍ତ ରହିବ, 21 ତାରିଖ ପର୍ଯ୍ୟନ୍ତ ରହିପାରେ, 21 ତାରିଖ ସାମାନ୍ୟ କମ୍ ହୋଇପାରେ, କିନ୍ତୁ 20 ତାରିଖ ପର୍ଯ୍ୟନ୍ତ ଏ ପ୍ରକାର ରହିବ, 21 ତାରିଖ ରହିବ କିନ୍ତୁ ସାମାନ୍ୟ 1-2 ଡିଗ୍ରୀ ଭିତରେ କମ୍ ରହିପାରେ, 22 ତାରିଖ କିନ୍ତୁ ତାପମାନ କମିବାର ଜଣାପଡ଼ୁଛି, କାରଣ ବଙ୍ଗୋପସାଗର ଗୋଟେ ଆଣ୍ଟିସାଇକ୍ଲୋନ୍ ଡେଭଲପ୍ କରୁଛି ବା ଗୁରୁଚାପ, ତା ଫଳରେ ସ୍ଥଳଭାଗକୁ ଜଳବାଷ୍ପ ଆସିବ ଏବଂ ସେ ୱିଣ୍ଡ ଫ୍ଲୋଟା ସପୋର୍ଟ କରିବ ଆପଣଙ୍କର କାଳବୈଶାଖୀ ସୃଷ୍ଟି କରିବା ପାଇଁ ବା କାଳବୈଶାଖୀ ଅଧିକ ସ୍ଥାନରେ ଫର୍ମେସନ୍ ହେବା ପାଇଁ। ସେତେବେଳେ 22 ତାରିଖରୁ ଆପଣଙ୍କ ତାପମାନ କମିବ, ଯେଉଁଟାକି 25 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବାର ସମ୍ଭାବନା ରହୁଛି। 23-24ରେ ଓଡ଼ିଶାର ପ୍ରାୟ ଅଧିକାଂଶ ଜାଗାରେ ଟେମ୍ପରେଚର୍ 40 ଡିଗ୍ରୀ ତଳକୁ ରହିବାର ସମ୍ଭାବନା ରହୁଛି, ପୁଣି 27 ଆଡ଼କୁ ବଢ଼ିପାରେ, କିନ୍ତୁ 22-25 ଭିତରେ ତାପମାନ ବହୁତ କମ୍ ରହିବ, 21 ତାରିଖରେ ସାମାନ୍ୟ କମ୍ ରହିବ, ଆଉ 18-20 ଭିତରେ ଟେମ୍ପରେଚର୍ ଟିକିଏ ଅଧିକା ରହିବାର ଇଣ୍ଡିକେସନ୍ ରହୁଛି, ଯଦିଓ 19ରେ ଅଧିକା ରହିବ, କାରଣ ଉତ୍ତର ପଶ୍ଚିମ ଯେଉଁ ୱିଣ୍ଡ ଫ୍ଲୋଟ୍ ରହୁଛି ସେଦିନ ତା'ର ସ୍ପିଡ୍ ଅଧିକା ରହୁଛି 19 ତାରିଖରେ କମ୍ପେୟାର୍ ଟୁ 18-20, ସେଥିପାଇଁ 18-20 ଭିତରେ ତାପମାନ ବଢ଼ିବ, 19ରେ ଟିକିଏ ଅଧିକା ହୋଇପାରେ। ହଁ, 21 ତାରିଖ ଯାକେ ଆପଣଙ୍କର ଯେମିତି କଣ୍ଡିସନ୍ ଏବେ ରହିଛି ସେ ରହିବ, କାରଣ ହିଟ୍ ୱେଭ୍ କଣ୍ଡିସନ୍ ତ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ କ୍ରାଇଟେରିଆ ଅନୁସାରେ ରହିଛି 4.6 ଡିଗ୍ରୀ ନର୍ମାଲ୍ ଠାରୁ, ଏବେ ତ ନର୍ମାଲ୍ ପ୍ରାୟ 40 ଡିଗ୍ରୀ ରହୁଛି ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ ଝାରସୁଗୁଡ଼ା ସମ୍ବଲପୁର ହେରିକା, ଉପକୂଳ ପାର୍ଟରେ 38 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ରହୁଛି ଭୁବନେଶ୍ୱର ନିୟର ବାଇ ରିଜିଅନ୍, ଆଉ 5 ଡିଗ୍ରୀ ବା 4.6 ଡିଗ୍ରୀ ଅଧିକା ହେଲେ ହିଁ ଆପଣଙ୍କର ହିଟ୍ ୱେଭ୍ ସିଚୁଏସନ୍ ଡେଭଲପ୍ ଦିଆଯାଇପାରିବ, କିନ୍ତୁ ଟେମ୍ପରେଚର୍ ଅଧିକାଂଶ ଜାଗାରେ 40 ଡିଗ୍ରୀରୁ ଅଧିକ ରହିବ ଅପ୍ ଟୁ 21। ନାଇଁ ନାଇଁ, ଫର୍ମେସନ୍ ରହୁଛି, ଗତକାଲି ବି ଥିଲା, ଆଜି ବି ଫର୍ମେସନ୍ ହେବାର ସମ୍ଭାବନା ରହୁଛି, କାରଣ ସି ବ୍ରିଜ୍ର ଯଦିଓ ଏତେଟା ପ୍ରୋମିନେଣ୍ଟ ନାହିଁ, କିଛି ନା କିଛି ସି ବ୍ରିଜ୍ ମାଧ୍ୟମରେ ଜଳବାଷ୍ପ ଆସୁଛି, ସେଟା ଆପଣଙ୍କର କୋରାପୁଟ ମାଲକାନଗିରି ଗଜପତି ମୟୂରଭଞ୍ଜ କେଉଁଝର ସେଇ ପକେଟରେ ସେ ଫର୍ମେସନ୍ ହେଉଛି, ଏମିତି କନ୍ଧମାଳ ଜିଲ୍ଲାରେ ବି ଫର୍ମେସନ୍ ହେଉଛି, କିନ୍ତୁ ଯଦି ଆପଣଙ୍କର 1:30 ସୁଦ୍ଧା ଫର୍ମେସନ୍ ହେଉଛି, ଯେଉଁ ହିଟ୍ଟା ରହୁଛି ସେଟାକୁ ସେଟାକୁ ଡିସିପେଟ୍ କରୁଛି, ଲେଟ୍ ଆୱାର୍ରେ ରହିଲେ 2:33 PM ରହିଲେ ସେ କେଉଁ କେଉଁ ଜାଗାରେ ଲୋକେସନ୍ ବେସ୍ଡ଼ ଥୋଡ଼ା ବହୁତ ଲାଇଟ୍ ରେନ୍ଫଲ୍ ଦେଉଛି ବା କାଳବୈଶାଖୀ ଜନିତ ପବନର ସ୍ପିଡ୍ ବଢ଼ିଯାଉଛି 50 CT, କିନ୍ତୁ ସେ ଲୋକେସନ୍ ବେଷ୍ଟ ଲାର୍ଜ ଏରିଆରେ ତା'ର ପ୍ରଭାବ ଏତେ ରହୁନି, ତ ଲାର୍ଜ ଏରିଆର ପ୍ରଭାବ ରହିଲେ ଆପଣଙ୍କର ଟେମ୍ପରେଚର୍ଟା କମିବାକୁ ସପୋର୍ଟ କରେ, ନହେଲେ ସେଇ ପର୍ଟିକୁଲାର ଜାଗାରେ ହିଁ ଆପଣଙ୍କର ଆଜି ଯଦି କାଳବୈଶାଖୀର ପ୍ରଭାବ ରହିଲା କାଲି ସେଇ ଜାଗାରେ ଟେମ୍ପରେଚର୍ଟା କମିବ, ଅନ୍ୟ ଆଡ଼େ ତା'ର ଏତେ କିଛି ପ୍ରଭାବ ପଡ଼ୁନି, କିନ୍ତୁ ଯାହା ମଡ଼େଲରୁ ଜଣାପଡ଼ୁଛି ଆପଣଙ୍କର ହୋଲ୍ ଓଡ଼ିଶାରେ ତ ପ୍ରଭାବଟା 22 ତାରିଖରୁ ଅନୁଭୂତ ହେବ, ଯଦି 21 ତାରିଖରେ ସାମାନ୍ୟ ଜଣାପଡ଼ିବ, କିନ୍ତୁ 22-25 ତାରିଖ ଭିତରେ ଟେମ୍ପରେଚର୍ ଓଡ଼ିଶାରେ କମ୍ ରହିବ, କାଳବୈଶାଖୀର ବି ପ୍ରଭାବ 22-24 ଭିତରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହେବାର ସମ୍ଭାବନା ରହୁଛି।